ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଖାରୁ ଫୁଲ ଭଜା। ଆଜି ମୁଁ ସକାଳେ ଉଠିଲା ବେଳକୁ ଆମ ଘର ଆଗ ଦେଇକି ଜଣେ ମଉସା ଯାଆନ୍ତି, ଯିଏ ଶାଗ ବିକିବାକୁ ଆସନ୍ତି। ଆଜି ଦେଖିଲା ବେଳକୁ ସେ ସାଙ୍ଗରେ କଖାରୁ ଫୁଲ ମଧ୍ୟ ନେଇକି ଆସିଥିଲେ। ତ ମୁଁ ଭାବିଲି କଖାରୁ ଫୁଲ ବି ନେଇଯାଉଛି, ଆଜି ବନେଇବି ଆଉ ଗୋଟେ ରେସିପି ମଧ୍ୟ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। କଖାରୁ ଫୁଲକୁ ମୁଁ ଭଲସେ ସଫା କରିନେବି। ତା ଭିତରେ ଥିବା ଯେଉଁ ଫୁଲଟା ତା ଭିତରେ ଥାଏ, ତାକୁ ମୁଁ ବାହାର କରିଦେବି। ଉପରେ ତା'ର ଯେଉଁ ପାଖୁଡ଼ା ଗୁଡ଼ା ଥାଏ, ତାକୁ ବି ବାହାର କରିଦେବି। ତ ଏମିତି ଟାଇପ୍ର କରିକି ମୁଁ ୟାକୁ ସଫା କରିନେଇଛି। ତାପରେ ମୁଁ ତାକୁ ଭଲସେ ଧୋଇ ନେବି। କଖାରୁ ଫୁଲକୁ ବିଭିନ୍ନ ଟାଇପ୍ର ମସଲା ଦେଇକି ଫ୍ରାଏ କରାଯାଏ, ଯେମିତିକି ଚାଉଳ ଦେଇକି। ମ୍ୟାକ୍ସିମମ୍ ଲୋକ ଚାଉଳ ହିଁ ୟୁଜ୍ କରନ୍ତି ତାକୁ ବନେଇବା ପାଇଁ, କିନ୍ତୁ ମୋତେ ଚାଉଳଠୁ ବେସନ ଦେଇକି କଲେ ବେଶୀ ଭଲ ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ମୁଁ ଏଠି ବେସନ ନେଇଯାଉଛି 2 ଚାମଚ। ବଡ଼ ଚାମଚରେ ମୁଁ ଏଠି 2 ଚାମଚ ବେସନ ନେଇଯାଇଛି। ତାପରେ ମୁଁ ଏଠି ଆଡ଼୍ କରିଦେବି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ସଲ୍ଟ। ମୁଁ ଏଠି ଶ୍ରୀ ଶ୍ରୀର ରକ୍ ସଲ୍ଟ ୟୁଜ୍ କରିଛି। ଆପଣ ଚାହିଁଲେ କୌଣସି ସଲ୍ଟ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ, ଯେଉଁଟାକୁ ମୁଁ ଶିଳରେ ବାଟିକି ଦେଇଛି। ଶିଳରେ ବାଟିକି ମସଲା ଦେଲେ ଖାଇବାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ କିଛି କିଛି ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଇକି ତାକୁ ବହଳିଆ ଗୋଟେ ବ୍ୟାଟର୍ ତିଆରି କରିନେବି। ପାଣି ମୁଁ ଏଠି ଅଳ୍ପ ଅଳ୍ପ କରିକି ଗୋଟେ କପ୍ ପାଖାପାଖି ଦେଇଦେଇଛି ଆଉ ତାକୁ କଣ୍ଟିନ୍ୟୁଅସଲି ମୁଁ ତାକୁ ଭଲସେ ମିକ୍ସ କରୁଛି, ନାଇଁ ତ ତା ଭିତରେ ଗୋଟୁଳି ଗୁଡ଼ା ରହି ଚାଲିଯିବ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ତାକୁ ଏତିକି ବହଳିଆ ହିଁ ରଖିଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ ମୁଁ ପକାଇ ଦେଇଛି 3ରୁ 4 ଚାମଚ ରିଫାଇନ୍ ତେଲ। ପକାଇ ଦେଇକି ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କରିନେବି। ତାପରେ ଏଠି ବେସନ ବେଟରରେ ପକାଇଦେବି ମୁଁ କଖାରୁ ଫୁଲ। କଖାରୁ ଫୁଲ ପକାଇକି ଭଲସେ ତାକୁ ଏପଟ ସେପଟ କରିକି ଭଲସେ ବେସନ ବେଟର ଭିତରେ ବୁଡ଼େଇ ନେବି। ତାପରେ ତାକୁ ମୁଁ ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ମିଡ଼ିୟମ୍ ରଖିଛି। କଖାରୁ ଫୁଲକୁ କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ତ ମୁଁ ଏଠି 2 ମିନିଟ୍ ଆଡ଼େ ଗୋଟେ ସାଇଡ଼୍ ଭଲସେ ତାକୁ ଫ୍ରାଏ କରିସାରିଲା ପରେ ତାପରେ ମୁଁ ତାକୁ ଉଲଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ମିଡ଼ିୟମ୍ କରିଦେଇଛି, ତାକି ଉପରଟା ଟିକେ ଲାଲି ଲାଲି ହେଇଗଲେ ଦେଖିବାକୁ ବି ବହୁତ ବଢ଼ିଆ ଲାଗେ ଆଉ ଖାଇବାକୁ ବି। 4ରୁ 5 ମିନିଟ୍ ଭିତରେ ଆମର ରେଡ଼ି ହେଇଗଲା ଗରମା ଗରମ କଖାରୁ ଫୁଲ ଭଜା। ୟାକୁ ଗରମା ଗରମ ପଖାଳ ସହିତ କିମ୍ବା ଭାତ ସହିତ ଖାଇଲେ ତ ବହୁତ ବହୁତ ଟେଷ୍ଟି ଲାଗେ। ଏମିତି ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।